ଦୀପ ଜାଳ ଗୋଟେ ଅଛି ବୋଲିକି ବୁଆଶୁଣୀକି ଡାକିଗଲୁ। ଦୀପାଳି ନଥିଲେ ବୁଆଶୁଣୀ ଗୋଟେ ନିଜର ବୁଆଶୁଣୀ ଗୋଟେ ନ ଡାକିଗଲେ ହେବ ନାହିଁ ବୋଲି ମୁଇଁ ଡାକିଗଲୁ। ବାପା ପୁଅ ହେଇକରି ଚାରି ଲୋକ ହେଇକରି ଗଲୁ। ଗଲା ଭିତରେ ଆଉ କାହିଁକି ତୁମେ ଡାକି ଆଇଲ ବୋଲି ମୋତେ ଜବରଦସ୍ତି କରି ମାରି ପିଟି କରି ବାନ୍ଧି କରି ରଖିଥିଲେ। ଜବରଦସ୍ତି କରି ବାନ୍ଧି କରି ଝିକି ଝିକି ନେଇକରି ଖୁଣ୍ଟିରେ ବାନ୍ଧି କରି ବିପଦ ମାଡ଼ ମାରି ପକେଇଲେ। ଆହୁରି ଯାହା ଦିନରୁ ତୋର ଝିଅ ମୋର ଝିଅକୁ ପଠେଇବି ନାହିଁ ବୋଲିକରି ଏମିତି ବେଶୀ ଡକେଇଲା। ତାପରେ ପୋଲିସବାଲାକୁ ଡକେଇଲୁ, ଆଜ୍ଞା ଏମିତି ଏମିତି ମାରି ପକାଉଛନ୍ତି ବୋଲିକରି ଆସି କହିବାରୁ ତାଙ୍କ ଆସିକରି ଆମକୁ ଉଦ୍ଧାର କଲେ। ଆଉ ଆସିକରି କିଏ ତୁମକୁ ଆହୁରି ବାନ୍ଧ ବୋଲିକରି କହିଲା ବୋଲି ଜବରଦସ୍ତି କରି ଇଏ କଲାକୁ ଆଉ ତୁମକୁ ଡାକୁଛି ବୋଲି କିଏ କହିଲା ବୋଲିକରି ତାଙ୍କର ବି ଧମକ ଦେଲା। ଆଜ୍ଞା ଯାହା ମୁଁ ଭୁଲ ତ କରିଛି ମୋତେ କ୍ଷମା କରିଦିଅ ବୋଲି ଆଜ୍ଞା ଗୋଡ଼ ହାତ ବି ଧରିଲି ଧରିଲା ବି ତାଙ୍କ ନାଇଁ ଏମିତି କରିଛନ୍ତି କହିଲେ ସୁନା ଆଣିଦେଲା ପଠେଇବି ଏମିତି କରିଦେବି ସେମିତି କରିଦେବୁ ମୋର ଲକ୍ଷେ ଟଙ୍କା ସୁନା ତୁମେ ଖାଇଛ ଏମିତି ସେମିତି ବୋଲି ଗାଡ଼ି କରି ପକେଇଲେ କହିଲା। ଆଜ୍ଞା ସିଏ ମୋତେ କହିଲେ ଯେ ଆଉ ସୁନା ଆଣିଦେଲେ ପଠେଇବୁ ନହେଲେ ନାହିଁ କହିଲା ସତ ମୋ ଶ୍ୱଶୁର କାହିଁକି ମୋତେ ଦୁଇ ଚାପର ମାଲ ରାତି ଉଠେଇ ନହେଲେ ନହେଲେ ଆଜ୍ଞା ତାପରେ ମୋର ମାଇକ କାହିଁକି ମୋତେ ଅଣ୍ଡା କଟେଇ କରି ଗାଁରେ ବାନ୍ଧିଲା ଆଜ୍ଞା ପାଇଁ ଆଜ୍ଞା ଘର ପାଇଁ ବୋଲି ତାଙ୍କ ପାଖକୁ ଯାଇଥିଲି ଯାଇଥିଲି ଆଜ୍ଞା ମାଇକ କହିଲା ଆଉ ମୁଁ ଆସିବି ନାହିଁ ନେ ଆମ ଛାଡ଼ପତ୍ର ଦେଇଦେ କହିଲା ଆଜ୍ଞା ମୁଁ କେତେଟା ବାହାରୁଥିଲି କେତେଟା ଛାଡ଼ିଥିବି ବୋଲି ମୁଁ ଆଜ୍ଞା ତାଙ୍କୁ ଛାଡ଼ପତ୍ର ଦେବି ନାହିଁ ମୋର ପିଲା ମାଗି ମୁଁ ନେଇ କରିଦେବି କହିଲି କହିଲା ତେବେ ତାଙ୍କୁ କ'ଣ ନାଇଁ ନାଇଁ ବୋଲି କହିଲେ ମୋ ଶ୍ୱଶୁର ସେ ରାଗିଗଲା ଆଜ୍ଞା ରାଗିଗଲା ତେବେ ମୋତେ ଆମର ବାପାକୁ ମାରିଲା ମାରିଲା ତେରି ମିଶା ମାରିକି ଖାଇବୁ ଆମ ମାଇକ ନେଇକି ଗଲି ତାଙ୍କୁ ଇଏ ହେଲି ହେଲା କାହିଁ ମୋର ମାଇକ କାହିଁ ବାଡ଼ି ଗୋଟେ କାଢ଼ିକି ମୋତେ ମାର ନାହିଁ ଆସିଲି ନା ହେଲେ ମୋ ବାପା ମୋ ଶ୍ୱଶୁର ନେଇକି ବାଡ଼ି ପକେଇଲେ ଆମର ମୋ ମାଇକ ବାଡ଼ି କରିକରି ପିଟା କରି ମାରି ପକେଇଲେ ଆଜ୍ଞା ମାଗି ପକେଇଲା ତେବେ ପାଣି ଟିକେ ଦେଲେ ମିଶା ଆଜ୍ଞା ପାଣି ପିଇବା ପାଇଁ ଇଏ କରୁନାହାନ୍ତି ହଁ ଆଜ୍ଞା ପୋଲିସ ଆସିଥିଲେ ପୋଲିସ ଆସିଲାକୁ ପୋଲିସ ଆଜ୍ଞା କହିଲେ ଯେ ତୁମେ କିଏ ଡାକ୍ତର ତେବେ ଆସିଛନ୍ତି ତୁମେ ଚାରି ଜଣ ଆସିଥିଲେ ଚାରି ଜଣ ଅଛନ୍ତି ଏଇଠି ଆଉ ତୁମେ କିଏ ଡାକ୍ତର ଆସିବ ବୋଲି କହିଲେ ଆଜ୍ଞା କହିଲେ ତ ମୋର ତ ଭୁଲ ଭୁଲେଇବାର ଆଜ୍ଞା ମୋତେ ତ ଇଏ କର କଥା ମୋ ବାପାକୁ ଇଏ କରିକି ମାରିବା ତାଙ୍କୁ ଇଏ ଦରକାର ଥିଲା ଆଜ୍ଞା।